କିଛି ଲୋକମାନେ ଶ୍ମଶାନକୁ ଶବଦାହ କରିବା ପାଇଁ ଆସିଥିଲେ। ତେବେ ଶ୍ମଶାନଠାରୁ କିଛି ଦୂର ଏକ ପଡ଼ିଆରେ ଗୋଟିଏ ବନ୍ଧା ଅଖା ଭିତରେ କିଛି ରହିଥିବା ଦେଖିବାକୁ ପାଇଥିଲେ। ପରେ ପାଖକୁ ଯାଇ ସେଥିରୁ ରକ୍ତ ବାହାରୁଥିବାର ଦେଖି ସେମାନଙ୍କ ମନରେ ସନ୍ଦେହ ହୋଇଥିଲା। ଆଉ ନିଜ ଭିତରେ କିଏ କହୁଥିଲା କେହି ଯୁବତୀଙ୍କୁ ମାରି କେହି ଫିଙ୍ଗି ଦେଇଛି, ତ ଆଉ କିଏ କହିଥିଲା ମହିଳାଙ୍କୁ ହତ୍ୟା କରି ଲୁଚାଇବା ପାଇଁ ଏହିପରି ଫିଙ୍ଗି ଦିଆଯାଇଛି। ପରେ ଅଖା ଭିତରେ ମୃତଦେହ ଥିବାର ଖବର ପ୍ରଚାରିତ ହୋଇଯିବାରୁ ଚାହୁଁ ଚାହୁଁ ଆଖପାଖ ଅଞ୍ଚଳର ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ସମସ୍ତଙ୍କ ମନରେ ସନ୍ଦେହ ଥିଲା ବନ୍ଧା ଅଖା ଭିତରେ ନିଶ୍ଚିତ ମଣିଷର ମୃତଦେହ ରହିଛି। ତେଣୁ ଲୋକମାନେ ପୁଲିସକୁ ଖବର ଦେବା ପରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଅଖା ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ଜଣେ କର୍ମଚାରୀ ହାତରେ ଗ୍ଲୋଭ୍ସ ଲଗାଇ ଯାଇ ଅଖା ଖୋଲିଥିଲେ। ତାପରେ ଅଖା ଭିତରୁ କ'ଣ ବାହାରିଲା ଦେଖନ୍ତୁ। ଗୋଟିଏ ବୁଲା କୁକୁରର ମୃତଦେହ। କେହି ତାର ମୃତଦେହକୁ ଅଖା ଭିତରେ ଭର୍ତ୍ତି କରି ମୁହଁ ବାନ୍ଧି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ସୀମା ନିକଟରେ ଥିବା ପାଣିନଗର ନିକଟ କ୍ୟାଥୋଲିକ୍ ଚର୍ଚ୍ଚ ପଡ଼ିଆରେ ପକାଇ ଦେଇଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।